ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଚାଲନ୍ତୁ ଦେଖିବା ଆଜି ଆମ ଘର ଷ୍ଟାଇଲର ଶାଗ ଭଜା। ଦେଖିପାରୁଥିବେ ମୁଁ ତେଲ ଗରମ କରିଦେଇଥିଲି। ତେଲ ଗରମ ହେଲା ପରେ ରସୁଣ ଦେଇଦେଇଥିଲି। ରସୁଣ ଟିକେ ଭଲ ଭାବରେ ଲାଲ ହେଇଗଲା ପରେ ତାରେ ଜିରା, ସୋରିଷ, ବିରି ଡାଲି ଆଉ ଶୁଖିଲା ଲଙ୍କା ତାକୁ ପର୍ଜନା ଦେଇଦେଇଥିଲି। ସେ ଯେତେବେଳେ ପର୍ଜନାଟା ଭଲକିନା ଟିକେ ଭାଜି ହେଇଯିବ ନା, ତାପରେ ସେଥିରେ ଦେଇଦେବେ ଆମ କଞ୍ଚାମରିଚ ଆଉ ପିଆଜ ଟିକେ ଭାଜିଗଲା ପରେ ସେଇଟାକୁ ବି ପକାଇଦେବେ। କଞ୍ଚାମରିଚ ପିଆଜ ପକାଇ ଦେଇକିନା ସେଇଟାକୁ ବି ଭଲ ଭାବେ ଭାଜିଦେବେ। ଆଉ କମେଣ୍ଟରେ ଜଣେଇବେ କାହାକୁ ଶାଗ ଭଜାଟା ବହୁତ ଭଲ ଲାଗେ। ମୋତେ ତ ଶାଗ ସବୁବେଳେ ହିଁ ପସନ୍ଦ। ମୋତେ ସବୁଦିନ ଶାଗ ଦେଲେ ବି ମୁଁ ଖାଇବି। ଆପଣମାନଙ୍କୁ ପସନ୍ଦ କି ନାହିଁ ଜଣେଇବେ। ହଁ, କଥାରେ ମୁଁ ଭୁଲି ଯାଉଛି। ଦେଖିପାରୁଥିବେ ନା, ପିଆଜ ଯେତେବେଳେ ଟିକେ ଭାଜି ହେଇଯିବ ନା, ସେତେବେଳକୁ ଏଠି ଆଳୁ, ବାଇଗଣ, ଏମିତି ବହୁତ କିଛି ପରିବା, ଯାହା ପରିବା ଆପଣ ଖାଉଥିବେ ଆଉ ପକାଇଦେବେ। ଛୋଟ ଛୋଟ କାଟିକି ପକାଇଦେବେ। ପକାଇକିନା ଏରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବେ। ବଡ଼ି ଯେଉଁମାନେ ଖାଉଥିବେ ନା, ବଡ଼ି ବି ଦେବେ। ପକାଇକିନା ଭଲକିନା ଭାଜିଦେବେ। ଟିକେ ପୁରା ଲୋ ଫ୍ଲେମ୍ରେ ରଖିବେ। ଜାଳକୁ ପୁରା ଲୋରେ ରଖିକିନା ଆରାମସେ ଭାଜି ଦେବେ। ଗୋଡ଼େଇ ଭାଜିଦେବେ ନା, ଆରାମସେ ସିଝିଯିବ। ପରିବା ଛୋଟ ଛୋଟ କାଟି ଦେଇଥିବେ, ସିଝିଯିବ। କିଛି ପାଣି ଦେବା ଦରକାର ନାହିଁ, ଆରାମରେ ସିଝିଯିବ। ଲୋ ଫ୍ଲେମ୍ କରିଦେବେ, ଆରାମରେ ସିଝିଯିବ। ଏମିତି ଘୋଡ଼େଇକି 2 ଥର 3 ଥର ଭାଜିଦେଲା ପରେ ତାପରେ ଶାଗ ଦେବେ। ଆଉ ଏଇଟା ଦେଖୁଥିବେ, ଏଇଟା କ'ଣ ଦେଖାଉଛି ବୋଲି, ଏଇଟା ସନ୍ତୁଳା ପାଇଁ ଆମ ଘରେ କଟା ହେଇଯିବା। କେତିକି ଯାକ ପରିବା, ଆମର ସନ୍ତୁଳାରେ ଏତିକି ଟମାଟୋ ପଡ଼େ। ଆପଣମାନଙ୍କ ଘରେ ଟମାଟୋ ଖଟା କଲେ ଏତିକି ଟମାଟୋ ପଡ଼ୁଥିବ। ଆମର ସନ୍ତୁଳାରେ ଏତିକି ଟମାଟୋ ପଡ଼ିବ, ଏତିକି ରସୁଣ ସବୁ କଟା ହେଇଛି। ହେଲେ ମୋ ଦ୍ୱାରା ସନ୍ତୁଳା ହୁଏନି। ଏଇଟା ମା ବସେଇବେ, ସେଥିପାଇଁ କାଟିକି ରଖିଛନ୍ତି। ମୁଁ ମୋର ଏଇଟା ଶାଗ ବନାଉଛି। ଶାଗ ଭଜା ଦେଖିପାରୁଥିବେ ଧୀରେ ଧୀରେ ସିଝିଗଲାଣି। ଆରାମସେ ଘୋଡ଼େଇ ଭାଜିଦେବେ ନା, ସିଝିଯିବ। ଆପଣମାନଙ୍କୁ ପସନ୍ଦ ତ ଶାଗ ଭଜା? ନିଶ୍ଚୟ ପସନ୍ଦ ଥିବ। ଶାଗ ଭଜା ବା କାହାକୁ ପସନ୍ଦ ନଥିବ। ଦେଖୁଥିବେ ଏମିତି ଆଳୁ ଗୋଟେ ମୁଁ ଦବେଇ ଦେଲି, ଜାଣିପାରିଲି ଯେ ପରିବା ସିଝି ଆସିଲାଣି ବୋଲି। ତେବେ ଶାଗ ଯାକ କାଟିକି ଧୋଇକି ରଖା ହେଇଥିଲା, ତ ଶାଗ ଯାକ ପକାଇଦେଲି। ପକାଇକିନା ଭଲ ଭାବରେ ଗୋଳେଇ ଗାଳିକିନା ତାକୁ ପୁରା ଉଲଟେଇ ଦେବେ। ଉଲଟେଇ ଦେଇକିନା କିଛି ସମୟ ପାଇଁ ଘୋଡ଼େଇକି ରଖିଦେବେ। ଆଉ ଘୋଡ଼େଇକିନା ଉଲଟେଇ ଦେଲା ବେଳକୁ ହେଇଗଲା ଶାଗ ସିଝିବାକୁ କେତେ ସମୟ ଲାଗିବ? ସାଙ୍ଗେ ହେଇଯିବ। ତାପରେ ଆଉ କ'ଣ, ଗରମ ଭାତ କି ନହେଲେ ପଖାଳ ଭାତ ଧରିକି ବସି ପଡ଼ିବେ। ଆଉ ଶାଗ ଗରମ ଶାଗ ଭଜା ସହିତ ଗରମ ଭାତ ହଉ କି ପଖାଳ ଭାତ ହଉ, ଯାହା ହେଲେ ବି ଚଳିବ। ମୁଁ ତ ସେମିତି କରେ। ଆପଣମାନେ କେମିତି କରିବେ କମେଣ୍ଟ